ଏଠି ମାନେ ପିଲା ଛୁଆ ପଡ଼ିକିରି ଖଣ୍ଡିଆ ଖାଇକିରି ମେଡ଼ିକାଲ ଗଲେଣି, ତଥାପି ସେ କଣ୍ଟ୍ରାକ୍ଟର ଶୁଣୁନି, ତଥାପି ସେ ଲୁଚୁଛି। କିନ୍ତୁ ଯଦି ୟାର ପ୍ରତିକାର ନ କରିବ, ସେ କଣ୍ଟ୍ରାକ୍ଟର ଯୋଉଠି ଥିବ ଆମେ ତାକୁ ଖୋଜିକିରି ଆଣିକିରି ଏଠି ଆଣ୍ଠେଇବୁ। ଠିକାଦାରଙ୍କ ମନମାନି ଯୋଗୁଁ ଲୋକେ ହନ୍ତସନ୍ତ, ରାସ୍ତାରେ ଜମୁଛି ପାଣି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ କାଣିପଦା ଓରେଇଶାଳ ଗାଁର ଖେଳ ପଡ଼ିଆରେ ନିକଟରେ ପାଣି ପାଇପ୍ ଫାଟି ରାସ୍ତାରେ ପାଣି ଜମିବାରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଲୋକେ ଯିବା ଆସିବା ସହିତ ଗାଡ଼ି ମୋଟର ମଧ୍ୟ ଯିବା ଆସିବାରେ ଅସୁବିଧା ହେଉଛି। ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଏହାର ପ୍ରତିକାର କରାଯାଇ ପାରୁନାହିଁ, ଯାହାଫଳରେ କି ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ବସୁଧା ଯୋଜନାରେ ଗତ ମାର୍ଚ୍ଚ ମାସରେ ଠିକାଦାର ରାସ୍ତା ଖୋଳିବା ପାଇଁ ପାଣି ପାଇପ୍ ବିଛାଇଥିଲା। ପାଇପ୍ ପକାଇ ସାରି ରାସ୍ତା ମରାମତି ନ କରି ଠିକାଦାର ଚାଲି ଯାଇଥିଲା, ଯାହାଫଳରେ କି କୌଣସି କାରଣରୁ ପାଇପ୍ ଫାଟି ରାସ୍ତାରେ ପାଣି ବାହାରିବାରୁ ରାସ୍ତା ଖରାପ ହୋଇଯାଇଛି। ଲୋକମାନେ ଯାତାୟାତ କରିବା ସହିତ ଗାଡ଼ି ମୋଟର ଯିବା ଆସିବା କରିବାରେ ନାହିଁ ନଥିବା ଅସୁବିଧା ଦେଖାଯାଇଛି। ଲୋକମାନେ ଖଣ୍ଡିଆ ଖାବରା ହୋଇ ରାସ୍ତାରେ ପଡୁଛନ୍ତି। ରାସ୍ତାଟି କୋଠି ଓ ସାଇଣ୍ଟୋଳ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ରାସ୍ତା, ଯାହାକି ରାସ୍ତାରେ ହଜାର ହଜାର ଲୋକ ପ୍ରାୟ ପ୍ରତିଦିନ ଯାତାୟାତ କରିଥାନ୍ତି। ଏହି ସମସ୍ୟାର ସମାଧାନ ନହେଲେ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ପ୍ରକାଶ ଆଜ୍ଞା କରିଛନ୍ତି। ନମସ୍କାର, ମୋ ନାଁ କାଦମ୍ବିନୀ ନାୟକ, ମୁଁ ଏ ଗାଁର ବୋହୂ। ଆମ ଗାଁରେ ଏ ଯୋଉ ଦଣ୍ଡାକତିରେ କଣ୍ଟ୍ରାକ୍ଟର ଆସିକି ଏ ଯୋଉ କାମ କରିକି ଯାଇଛନ୍ତି, ଆମେ ସବୁବେଳେ ହଇରାଣ ହଉଛୁ। ଯିବା ଆସିବା କରିବାକୁ ହଇରାଣ ହଉଛୁ, ପିଲା ଛୁଆ ନେଇଗଲା ବେଳକୁ ହଇରାଣ ହଉଛୁ। ଗାଡ଼ି 2ଥର ପଡ଼ିକି ଆମେ ଏଠି ଖଣ୍ଡିଆ ମୁଣ୍ଡିଆ ହେଇସାରିଛୁ। ଏଇ ଗାଡ଼ି ପାଣି ସକାଶେ ଆମ ଗାଁ ଲୋକ ବହୁତ ହଇରାଣ ହଉଛନ୍ତି। ଏଥିପାଇଁ କିଛି କାର୍ଯ୍ୟାନୁଷ୍ଠାନ କଲେ ଆମେ ବହୁତ ଖୁସି। ମୋ ନାଁ ବାବା ଚାଲ ମଲ୍ଲିକ। ସମସ୍ୟା ଏଇ ଯେ ଆଜିକି 3 ମାସ ହେଲା ଏ ରାସ୍ତା ଖୋଳି ଏ ପାଣି ପାଇପ୍ ଫଟେଇ ଏ ପର୍ଯ୍ୟନ୍ତ 7-8 ଜଣ ଲୋକ ଇନଜର୍ଡ ହେଇକିରି ପଡ଼ିଲେଣି। ଗାଡ଼ି ପାଣି ଲିକେଜ ହେଉଛି ଆଉ ବହୁତ ଲୋକ ଏଠି ବି ଗାଡ଼ି ଘୋଡ଼ା ଆସିକିରି ସେଇଠି ପଡ଼ିକିରି ଛତା ହେଇକିରି ଗଲେଣି। ଆମେ ଆଜି ଏ ସମସ୍ୟାକୁ ସମାଧାନ ଯଦି ତୁରନ୍ତ ନ କରାଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଜନ ଆନ୍ଦୋଳନ କରିବୁ। ମୁଁ ଶୁଭନାରାୟଣ ମଲ୍ଲିକ କହୁଛି ଓରେଇଶାଳରୁ। ଏଇ ଯେଉଁ ପାଣି ଟାଙ୍କି, ଏଇ ଯେଉଁ ପାଣିଟା ପାଇପ୍ ଏପଟରେ ଯାଇଛି, ସେ ସବୁ ଫୁଟିଗଲା। ତା ବାଦେ ଠିକାଦାର ଆସିଥିଲା ରଜ ଭିତରେ। ଆମେ ତାକୁ କହିଲୁ, ସେ କହିଲା ହଁ ମୁଁ 2-3 ଦିନ ଭିତରେ କରୁଛି। ଏପର୍ଯ୍ୟନ୍ତ ଆସିଲାନି ନା କଲା ନାହିଁ। ଏଠି ପଡ଼ିକିରି ବହୁତ ଲୋକ ଖଣ୍ଡିଆ ଖାବରା ହେଉଛନ୍ତି ଆଉ ଏବଂ ରାତିରେ ଆଉ ଲୋକ କେହି ଯା ଆସ କରିପାରୁନାହାନ୍ତି। ଏଭଳି ଆସିକିରି ଆପଣ ଯଦି ଅବଦାନ କରି ଦେଖିକିରି ତାକୁ ଯଦି କରିବେ, କିଛି ସକ୍ସେସଫୁଲ୍ ଆମେ ହୁଅନ୍ତୁ। ହଁ, ମୁଁ ପ୍ରଦୀପ୍ତ ମୁଦୁଲି, କାଣିପଦାରୁ ମୁଁ କହୁଛି। ହଁ, ଏ ଯୋଉ ରାସ୍ତା ଆସି କଣ୍ଟ୍ରାକ୍ଟର ଯେତେବେଳେ ଖୋଳିଲା, ଆମେ ତାକୁ ପଚାରିଲୁ, ଆମେ ପୋତା ବାଗିଆ ନା? ହଁ, ଆମେ ସାଙ୍ଗେ ସାଙ୍ଗେ ପୋତିବୁ। ଲୋକ ବି ତାକୁ ପଚାରିଲେ, ପଚାରିଲା ଭିତରେ ତାଡ଼ି ତୁଡ଼ି ପଳେଇଲା ତାର। ଆଉ ଗୋଟେ ଆସିଥିଲା ବାହିଆ କଣ୍ଟ୍ରାକ୍ଟର, ତାକୁ ପଚାରିଲୁ, ସିଏ ବି କହିଲା ହଁ ଆମେ କରିଦେବୁ। ଆଜ୍ଞା ଦେଖନ୍ତୁ, ଏଠି 5 ଖଣ୍ଡି ମୌଜାର ଯିବା ଆସିବା ମଠକୁ, ଏକରେ ମେଡ଼ିକାଲ ଫେଡ଼ିକାଲ ଯିବା ଆସିବା ବାଟ। ଇଏ ଏଠି ମାନେ ପିଲା ଛୁଆ ପଡ଼ିକିରି ଖଣ୍ଡିଆ ଖାଇକିରି ମେଡ଼ିକାଲ ଗଲେଣି, ତଥାପି ସେ କଣ୍ଟ୍ରାକ୍ଟର ଶୁଣୁନି, ତଥାପି ସେ ଲୁଚୁଛି। କିନ୍ତୁ ଯଦି ୟାର ପ୍ରତିକାର ନ କରିବ, ସେ କଣ୍ଟ୍ରାକ୍ଟର ଯୋଉଠି ଥିବ ଆମେ ତାକୁ ଖୋଜିକିରି ଆଣିକିରି ଏଠି ଆଣ୍ଠେଇବୁ। ବାଡ଼େଇବୁ। ହଁ, ବାଡ଼େଇବୁ। ଆପଣଙ୍କୁ ଏତିକି କହି ମୁଁ ରହୁଛି। ମୁଁ କୃଷ୍ଣଚନ୍ଦ୍ର ମଲ୍ଲିକ, ଓରେଇଶାଳରୁ କହୁଛି। ଏ ରାସ୍ତା କଣ୍ଟ୍ରାକ୍ଟର ଆସି ରାସ୍ତା ଖୋଳି ପାଇପ୍ ଲାଇନ୍ ନେଇଛି। ପାଇପ୍ ଲାଇନ୍ ନେଇକିରି ଲୋକମାନେ ଯେଉଁ ଖାଲ ଖବରା ହେଇଛି, ଲୋକମାନଙ୍କ ପଡ଼ିକିରି ଅସୁବିଧା ଭୋଗୁଛନ୍ତି। ସେଥିପାଇଁ କଣ୍ଟ୍ରାକ୍ଟର ଆଉ ଦେଖା ଦର୍ଶନ ନାହିଁ। ସେଥିପାଇଁ କଣ୍ଟ୍ରାକ୍ଟର ଏପର୍ଯ୍ୟନ୍ତ ବି ଦେଖା ଦର୍ଶନ ନାହିଁ। କହିଲା ଆକୁ ଢଳେଇ କରିବି, ସବୁ କରିବି, କିନ୍ତୁ କୁଆଡ଼େ ଫେରାର ହେଇ ବୁଲୁଛି, ଆସୁନି। ଲୋକମାନେ ପଡ଼ିକିରି ଖଣ୍ଡିଆ ମୁଣ୍ଡିଆ ହେଲେ, ହଁ, ପାଇପ୍ ଲାଇନ୍ ଫାଟିକିରି ଯାଛାତା ହେଉଛନ୍ତି। ଏରସମାରୁ ନୃସିଂହ ମଲ୍ଲିକଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।